ଆପଣ କ'ଣ ସୁନା ଚାମଚ ନେଇକି ଜନ୍ମ ହୋଇଛନ୍ତି ବଡ଼ ଘରିଆ ଲୋକ ବୋଲି ଆପଣ କହିଦେଲେ ଆମେ ମାନିଯିବୁ କି? 25 ବର୍ଷ ହେଲା ଆପଣଙ୍କୁ ଲୋକ ଭରସା କଲେ, ଆପଣ କହୁଛନ୍ତି ରୂପାନ୍ତରଣ ହେଇଛି, ତାର ହିସାବ ଦେବା ପାଇଁ ପଡ଼ିବ। ରୂପାନ୍ତରଣ ବନାମ ପ୍ରତାରଣା, ଆକ୍ରମଣାତ୍ମକ ମୁଦ୍ରାରେ ଧର୍ମେନ୍ଦ୍ର ପ୍ରଧାନ, ଖୋଲା ବିତର୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ। ସାତ ପ୍ରସଙ୍ଗ ଉଠାଇ ଖୋଲିଲେ ମିଛ ରୂପାନ୍ତରଣର ପୋଲ, ରାଜ୍ୟ ସରକାରଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଶାଣିତ ଆକ୍ରମଣ। ରୂପାନ୍ତରଣର ହିସାବ ମାଗି ଖୋଲା ବିତର୍କକୁ କଲେ ଆହ୍ୱାନ। ଗୁମାସ୍ତା କି ଭଡ଼ାଟିଆ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିନିଧି ନୁହେଁ, ବରଂ ଖୋଦ ମୁଖ୍ୟମନ୍ତ୍ରୀ ବିତର୍କରେ ସାମିଲ ହୁଅନ୍ତୁ ବୋଲି ଦେଲେ ଖୋଲାଖୋଲି ଚ୍ୟାଲେଞ୍ଜ। ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ପାନୀୟ ଜଳ, ଦାଦନ, ଅପରାଧ ଏବଂ ରାଜ୍ୟରେ ମହିଳାଙ୍କ ସ୍ଥିତି ଭଳି ପ୍ରସଙ୍ଗ ଉଠାଇ ସରକାରଙ୍କ ମିଛ ରୂପାନ୍ତରଣର ପୋଲ ଖୋଲି ଶ୍ୱେତପତ୍ର ଜାରି କରିବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ଗୋଟିଏ ମଞ୍ଚ ତିଆରି କରନ୍ତୁ, ଗୁମାସ୍ତା ଆଉ ଆଖପାଖ ଲୋକ ନାହିଁ, ସିଧା ସିଧା ମନମୋହନ ଭାଇ ଆପଣ ଯଦି ମୋତେ ଅନୁମତି ଦେବେ ମୁଁ ଆମ ଦଳକୁ ପ୍ରତିନିଧିତ୍ୱ କରିବା ପାଇଁ ରାଜି ଅଛି, କିନ୍ତୁ ମନମୋହନ ଭାଇ ଅନୁମତି ଦେଲେ, ନହେଲେ ମନମୋହନ ଭାଇ ଯାହାକୁ ପଠେଇବେ, ଆମ ସୁରଜ ବଞ୍ଚି ଗଲେ ବି କମ୍ କରିବ ନାହିଁ। ତଥ୍ୟ ଉପରେ ଆଲୋଚନା ହେବ, ରୂପାନ୍ତରଣ ନା ପ୍ରତାରଣା, ରୂପାନ୍ତରଣ ନା ଛଳନା, ରୂପାନ୍ତରଣ ନା ଦିନରେ ଲଣ୍ଠନ ଦେଖେଇବା, ଇଏ ଥରେ ସ୍ପଷ୍ଟ ହେବା ଦରକାର। ପ୍ରସଙ୍ଗ ନମ୍ବର 1 ସ୍ୱାସ୍ଥ୍ୟ। ରାଜ୍ୟର ସ୍ୱାସ୍ଥ୍ୟସେବା ପ୍ରସଙ୍ଗ ଉଠାଇ ଧର୍ମେନ୍ଦ୍ର କହିଥିଲେ ସରକାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା କେବଳ ବିଜ୍ଞାପନରେ ସୀମିତ, ଘରୋଇ ହସ୍ପିଟାଲରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ବନ୍ଧା ପଡ଼ିଛି, ସରକାରୀ ହସ୍ପିଟାଲର ଅବସ୍ଥା ବହୁତ ଖରାପ। ପୁଣି ଥରେ BSKY ଯୋଜନାକୁ ସମାଲୋଚନା କରି କହିଥିଲେ ସରକାର ମାସକୁ 200 କୋଟି ଖର୍ଚ୍ଚ କରି କେବଳ ଘରୋଇ ହସ୍ପିଟାଲକୁ ପୋଷିବାରେ ବ୍ୟସ୍ତ। ଓଡ଼ିଶାର ଇଷ୍ଟ ଇଣ୍ଡିଆ କମ୍ପାନୀ ମନପୂର୍ତ୍ତିର ଶାସନ ପ୍ରଣାଳୀ ଚଲାଉଥିବା ଗୁମାସ୍ତାମାନଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି, ଓଡ଼ିଶାର ନବଜାତ ଶିଶୁର ଓଜନର ଅବସ୍ଥା କ'ଣ? ଆପଣ ଗୁମାସ୍ତାମାନେ ଜାଲ ପକାଇଛନ୍ତି, ମୁଗୁରା ଲଗାଇଛନ୍ତି ଓଡ଼ିଆ ଲୋକଙ୍କର ରକ୍ତ ଶୋଷିବା ପାଇଁ, ଟଙ୍କା ଲୁଟ୍ କରିବା ପାଇଁ। ଆପଣଙ୍କର ସ୍ୱାସ୍ଥ୍ୟ ସେବା ବିଜ୍ଞାପନରେ, ଆପଣଙ୍କର ସ୍ୱାସ୍ଥ୍ୟ ସେବା ପ୍ରାଇଭେଟ ଡାକ୍ତରଖାନାରେ ବନ୍ଧା ପଡ଼ିଛି। ପ୍ରସଙ୍ଗ ନମ୍ବର 2 ଶିକ୍ଷା। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା କିଭଳି ବିପରୀତ ଟ୍ରାକ୍ରେ ଦୌଡ଼ୁଛି ତାହା ଉଠାଇ ଧର୍ମେନ୍ଦ୍ର ଡ୍ରପ୍ ଆଉଟ୍ ବଢ଼ିବା ନେଇ ଚିନ୍ତା ପ୍ରକଟ କରିଥିଲେ। ଏଇଥର ମାଟ୍ରିକ ପରୀକ୍ଷାରେ 15,000 ପିଲା ଫର୍ମ ଭର୍ତ୍ତି କରିକି ପରୀକ୍ଷା ଦେବା ପାଇଁ ଗଲେନି। ଶିକ୍ଷା ବ୍ୟବସ୍ଥାରେ ଆଜି 49% ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି, ଏଇଟା ଆପଣଙ୍କର ରୂପାନ୍ତରୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ। ପ୍ରସଙ୍ଗ ନମ୍ବର 3 ଜଳସେଚନ ଓ ପାନୀୟ ଜଳ। ପାନୀୟ ଜଳ ପ୍ରସଙ୍ଗ ଉଠାଇ କହିଥିଲେ ରାଜ୍ୟ ସରକାରଙ୍କ ଅସହଯୋଗ ଯୋଗୁଁ ଓଡ଼ିଶାରେ ସବୁ ଘରେ ପିଇବା ପାଣି ପହଞ୍ଚି ପାରିନାହିଁ, ଠିକାଦାର ପ୍ରିୟାପ୍ରୀତି ଯୋଗୁଁ ଏହି ଅବସ୍ଥା। ସେଭଳି ରାଜ୍ୟପାଳଙ୍କ ଜଳସେଚନ ଚିନ୍ତା ପ୍ରସଙ୍ଗ ଉଠାଇ ସରକାରଙ୍କୁ କରିଥିଲେ ଆଟାକ୍। ଜଳ ଜୀବନ ମିଶନ ନାଁରେ 1,000,000 କୋଟି ଟଙ୍କା ଘରେ ନଳରେ ପାଣି ଆସିଲା ଭଳିଆ ବ୍ୟବସ୍ଥା କରାଯାଇଛି, ଓଡ଼ିଶାରେ ସେଟା ମିଳୁନାହିଁ, କ୍ରିୟାନ୍ୱୟନର କାମ ଇଏ ତଥାକଥିତ ରୂପାନ୍ତରଣ କରୁଥିବା ବନ୍ଧୁମାନଙ୍କ ହାତରେ ଥିବା କାରଣରୁ ବଡ଼ ବଡ଼ କଣ୍ଟ୍ରାକ୍ଟର ଠିକାଦାର ପୋଷିବାରେ ମଗ୍ନ, ଗାଁରେ ମା ମାନଙ୍କୁ ପାଣି ନ ମିଳୁ ପଛେ ଇଏ ଚଳିବ। ପ୍ରସଙ୍ଗ ନମ୍ବର 4 ଦାଦନ। ଦାଦନ ପ୍ରସଙ୍ଗ ଉଠାଇ କହିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ମହାପ୍ରସାଦ ଜଗନ୍ନାଥ ପତାକା ଛୁଇଁ କୁହନ୍ତୁ, ହିଞ୍ଜିଳିରୁ କେହି ଦାଦନ ଯାଉନାହାନ୍ତି। ଆପଣଙ୍କର ସଂସ୍କାର ଗାଳିମନ୍ଦ କରିବା, ମୋର ସଂସ୍କାର, ମୋ ନେତାର ସଂସ୍କାର, ମୋର ବିଚାରର ସଂସ୍କାର ଗାଳିମନ୍ଦ କରିବା ନୁହେଁ, କିନ୍ତୁ ମୁଁ ଗୋଟିଏ କଥା ପଚାରିବି, ଆପଣ ଶ୍ୱେତପତ୍ର ପ୍ରକାଶ କରନ୍ତୁ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀକୁ ଆପଣ 25 ବର୍ଷ ହେଲା ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ବୋଲି ନିଜକୁ ଦାବି କରୁଛନ୍ତି, ଆପଣ ଜଗନ୍ନାଥ ଝଣ୍ଡା ଛୁଇଁକି କୁହନ୍ତୁ, ମହାପ୍ରସାଦ ଛୁଇଁକି କୁହନ୍ତୁ ଯେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ କେହି ବାହାରକୁ କାମ କରିବା ପାଇଁ ଯାଇନାହାନ୍ତି, ସମସ୍ତଙ୍କୁ ସେଇଠି କାମ ମିଳିଛି। ପ୍ରସଙ୍ଗ ନମ୍ବର 5 ଅପରାଧ ଓ ମହିଳାଙ୍କ ସ୍ଥିତି। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରି ଧର୍ମେନ୍ଦ୍ର କହିଥିଲେ ରାଜ୍ୟରେ ମହିଳାଙ୍କର ସ୍ଥିତି କ'ଣ। ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗ ଉଠାଇ କହିଥିଲେ ମୁଖ୍ୟମନ୍ତ୍ରୀ ଅପରାଧୀଙ୍କୁ ଅଣ୍ଟିରେ ପୁରାଇ ରଖନ୍ତି, ପୀଡ଼ିତ ପରିବାରକୁ
न्याय बदलने निज लोकर सुरक्षा कथा चिंता करती से भले राज्य में 53 लाख महिला उज्ज्वला जगैदी भड़ाटिया ईस्ट इंडिया कंपनी प्रतिनिधि मोर सर्टिफिकेट आवश्यक नहीं धर्मेन्द्र ये ईस्ट इंडिया कंपनी रो लोक मान को सबुटा जंडिस तो है ना निशाग्रस्त तो है ना क्षमतार निशारे थिबा कारण ये ईस्ट इंडिया कंपनी रो रेवेन्सा साहेब भलिया लोक हंतु किंबा आजिर नीलवर्ण माने हंतु चरित्र गोटे से माने गाली मंद करबा पई आग तुरे रहुचुन मुख्यमंत्री महाशय आपण को राज्य रे महिला मानकर अवस्था कौन कम से कम गुंडची मूसा भावे ओडिशा रे 53 लाख भौणी घरे प्रधानमंत्री उज्ज्वला योजना रे आज गैस पहुंचे ए सब भितरे धर्मेन्द्र बीजेडी नेता मंत्री को करथिले तात्सल्य कहिथिले राज्य रे चालिछि अजब व्यवस्था नॉमिनेटेड कैबिनेट मंत्री को पई जरीपाल पकाई ट्रैफिक पुलिस साजुछंती इलेक्टेड मंत्री नॉमिनेटेड कैबिनेट मंत्री पाए इलेक्टेड कैबिनेट मंत्री माने दरी पाल बिछौछुंदे ट्रैफिक पुलिस रो काम भी करछुंदे किंतु अपन मंत्री मानकर दंभ देखंतु जुडिशियरी रा कार्यक्रम रे भी अपन तो ऑफिसर मानक आगरे लांगुड़ जाकी की ठिया होचंदे किंतु चीफ जस्टिस भी जिबे सेतिरे आपन को मंच रे चौकी दरकार। भुवनेश्वर कैमरा पर्सन सनातन बेहरा को सह दिव्यज्योति महांती को रिपोर्ट अर्गस न्यूज। जदि आपन को हम वीडियो टी भल लगला तबे हम चैनल को लाइक शेयर और सब्सक्राइब करने को जमा भी भूलंतु नहीं।